ସେଟା ତ ଆମେ ଜାଣିନୁ କି ଆମକୁ ସେ ବିଷୟରେ କିଛି ଜଣେଇ ନାହାନ୍ତି। ଆଉ ସିଏ କ'ଣ ଜଣେ ରିପୋର୍ଟ ଦେଇଛନ୍ତି କ'ଣ ନାହିଁ ସେଇଟା କୋର୍ଟ ତା ସେ ନିଷ୍ପତ୍ତି କରିବେ ଏବଂ ସେଇଟା ସେ ହାଇକୋର୍ଟକୁ ଜଣେଇବେ। ଆଉ ଆମେ ତ ସୁପ୍ରିମକୋର୍ଟ କରିଛୁ, CBI ତଦନ୍ତ ଆମେ ଦାବି କରୁଛୁ। CBI ଆସିଲେ ହିଁ ନିରପେକ୍ଷ ତଦନ୍ତ, ଯେହେତୁ ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି ରହିଛି ସେଥିପାଇଁ ଇଏ ଅଲଗା ମୋଡ଼ ବଦଳେଇଛନ୍ତି। ଆଉ ସେଇ ଅନୁସାରେ ସେ ରିପୋର୍ଟ ଦେଇଥିବେ ଯାହା ଆମେ ଜାଣିପାରୁଛୁ, କିନ୍ତୁ ଆମେ ସେଥିରେ ଏକମତ ହେବୁ ନାହିଁ କି ଆମ ପରିକି ଯିଏ ମାରିଛନ୍ତି, ଯେଉଁମାନେ ଅଙ୍ଗ ତସ୍କରୀ କରିଛନ୍ତି, ସେ ର୍ୟାକେଟ୍ଟା ଧରାହେଉ ଏବଂ ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ଏବଂ CBI ତଦନ୍ତ ହେଉ।